ଜଣେ 80 ବର୍ଷର ବାପା ତାଙ୍କ 45 ବର୍ଷର ଉଚ୍ଚଶିକ୍ଷିତ ପୁଅ ସହିତ ତାଙ୍କ ଘରେ ସୋଫାରେ ବସିଥିଲେ। ହଠାତ୍ ଏକ କାଉ ଆସି ତାଙ୍କ ଝରକା ଉପରେ ବସିଲା। ବାପା ତାଙ୍କ ପୁଅକୁ ପଚାରିଲେ, ଏହା କ'ଣ? ପୁଅ ଉତ୍ତର ଦେଲା ଯେ ଏହା ଏକ କାଉ। କିଛି ମିନିଟ୍ ପରେ ବାପା ଦ୍ୱିତୀୟ ଥର ପାଇଁ ପୁଅକୁ ପଚାରିଲେ, ଏହା କ'ଣ? ସୁରଜ କହିଛନ୍ତି, ବାପା, ମୁଁ ତୁମକୁ କହିଲି ଯେ ଏହା ଏକ କାଉ। କିଛି ସମୟ ପରେ ବୃଦ୍ଧ ପିତା ପୁଣି ଥରେ ପୁଅକୁ ତୃତୀୟ ଥର ପାଇଁ ପଚାରିଲେ, ଏହା କ'ଣ? ଏହି ସମୟରେ ପୁଅର ସ୍ୱରରେ କ୍ରୋଧ ସ୍ପଷ୍ଟ ଅନୁଭବ ହୋଇଥିଲା କି ଯେତେବେଳେ ସେ ତାଙ୍କ ପିତାକୁ ତାଗିଦ କରି କହିଥିଲେ, ଏହା ଏକ କାଉ, କାଉ। କିଛି ସମୟ ପରେ ବାପା ପୁନର୍ବାର ପୁଅକୁ ଚତୁର୍ଥ ଥର ପାଇଁ ପଚାରିଲେ, ଏହା କ'ଣ? ଏଥର ପୁଅ ବାପାଙ୍କ ଉପରେ ପାଟି କରି କହିଲା, ତୁମେ ମୋତେ ବାରମ୍ବାର ସମାନ ପ୍ରଶ୍ନ କାହିଁକି ପଚାରୁଛ? ଯଦିଓ ମୁଁ ତୁମକୁ ଅନେକ ଥର କହିଛି ଯେ ଏହା ଏକ କାଉ, ଆପଣ କ'ଣ ବୁଝିପାରୁନାହାନ୍ତି? କିଛି ସମୟ ପରେ ବାପା ତାଙ୍କ କୋଠରୀକୁ ଯାଇ ଏକ ପୁରୁଣା ଡାଏରୀ ସହିତ ଫେରି ଆସିଲେ, ଯାହାକୁ ସେ ତାଙ୍କ ସମୟରୁ ଅତି ସତର୍କତାର ସହ ରଖିଥିଲେ। ତାଙ୍କ ଜୀବନର ଅନେକ ସ୍ମରଣୀୟ ମୁହୂର୍ତ୍ତ ସେହି ଡାଏରୀରେ ଲେଖାଯାଇଥିଲା। ଡାଏରୀର ଏକ ପୃଷ୍ଠା ଖୋଲି ବାପା ତାଙ୍କ ପୁଅକୁ ସେହି ପୃଷ୍ଠା ପଢ଼ିବାକୁ କହିଥିଲେ। ଯେତେବେଳେ ପୁଅ ଏହାକୁ ପଢ଼ିଲା, ଡାଏରୀରେ ଏହି ଶବ୍ଦଗୁଡ଼ିକ ଲେଖାଯାଇଥିଲା କି ଆଜି ମୋର 3 ବର୍ଷର ଛୋଟ ପୁଅ ମୋ ସହିତ ସୋଫାରେ ବସିଥିଲା। ଯେତେବେଳେ ଏକ କାଉ ଆସି ଝରକା ଉପରେ ବସିଲା, ମୋ ପୁଅ ମୋତେ 23 ଥର ପଚାରିଲା, ଏହା କ'ଣ? ମୁଁ ତାକୁ 23 ଥର ଉତ୍ତର ଦେଲି ଯେ ଏହା ଏକ କାଉ। ମୁଁ ତାକୁ ସ୍ନେହରେ ଆଲିଙ୍ଗନ କଲି। ପ୍ରତ୍ୟେକ ଥର ସେ ମୋତେ ସମାନ ପ୍ରଶ୍ନ ବାରମ୍ବାର ପଚାରିଲା ଏବଂ 23 ଥର ମୁଁ ଜମା ରାଗିନଥିଲି। କିନ୍ତୁ ମୁଁ ଅନୁଭବ କରୁଥିଲି ଯେ ମୋ ପିଲା ମୋତେ କେତେ ସ୍ନେହୀ। ମୁଁ ଅଧିକ ସ୍ନେହ ଅନୁଭବ କରୁଥିଲି ତାକୁ ନେଇ, କାରଣ ତା ମଧୁର କଥା। ତାପରେ ବାପା କହିଥିଲେ ଯେ ମୁଁ ସମାନ ପ୍ରଶ୍ନର 23 ଥର ଉତ୍ତର ଦେବାରେ କ୍ରୋଧିତ ହୋଇନାହିଁ ଏବଂ ମୁଁ ଆଜି ଯେତେବେଳେ ମୋ ପୁଅକୁ ସମାନ ପ୍ରଶ୍ନ ପଚାରିଲି, ପୁଅ କେବଳ 4 ଥରରେ ରାଗିଗଲା। ଏହା ଶୁଣି ପୁଅ ଲଜ୍ଜାରେ ମୁଣ୍ଡ ନୁଆଁଇଲା। ତେଣୁ ଯଦି ଆପଣମାନଙ୍କର ପିତାମାତା ବୃଦ୍ଧାବସ୍ଥାରେ ଅଛନ୍ତି, ସେମାନଙ୍କୁ କେବେ ହେଲେ ଅଣଦେଖା କରନ୍ତୁ ନାହିଁ କିମ୍ବା ସେମାନଙ୍କୁ ଭାରି ଭାବରେ ଦେଖନ୍ତୁ ନାହିଁ, କିନ୍ତୁ ସେମାନଙ୍କୁ ସ୍ନେହପୂର୍ଣ୍ଣ ଶବ୍ଦରେ କୁହନ୍ତୁ। ଶାନ୍ତ, ଆଜ୍ଞାକାରୀ, ନମ୍ର ଏବଂ ସେମାନଙ୍କ ପ୍ରତି ଦୟାଳୁ ହୁଅନ୍ତୁ। ଆଜିଠାରୁ ତୁମ ପିତାମାତାଙ୍କ ପ୍ରତି ଧ୍ୟାନ ଦିଅ। ସର୍ବଦା ନିଜକୁ ସ୍ମରଣ କର ଯେ ମୋର ପିତାମାତା ସବୁଦିନ ପାଇଁ ଖୁସି ହେବା ଉଚିତ। ମୁଁ ଛୋଟବେଳୁ ସେ ମୋର ଯତ୍ନ ନେଇଛନ୍ତି। ସେମାନେ ସର୍ବଦା ମୋ ଉପରେ ନିଃସ୍ୱାର୍ଥପର ପ୍ରେମ ପ୍ରଦର୍ଶନ କରିଛନ୍ତି। ସେମାନେ ଆମ ପାଇଁ ସବୁ କିଛି କରିଛନ୍ତି, ପର୍ବତ ଏବଂ ଉପତ୍ୟକା ଅତିକ୍ରମ କରିଛନ୍ତି ଏବଂ ମୋତେ ଆଜି ସମାଜରେ ଜଣେ ବ୍ୟକ୍ତି ଭାବରେ ମୋ ମୁଣ୍ଡ ଧରି ରଖିବାରେ ସକ୍ଷମ କରିଛନ୍ତି। ଈଶ୍ୱରଙ୍କ ଉଦ୍ଦେଶ୍ୟରେ ମୁଁ ମୋର ପୁରାତନ ପିତାମାତାଙ୍କୁ ଯଥାସମ୍ଭବ ସେବା କରିବି। ମୁଁ ମୋର ପ୍ରିୟ ପିତାମାତାଙ୍କୁ ସମସ୍ତ ଭଲ ଏବଂ ଦୟାଳୁ ଶବ୍ଦ କହିବି। ସେମାନେ କିପରି ଆଚରଣ କରନ୍ତି ନା କାହିଁକି, ଭଗବାନ ଆମ ପିତାମାତାଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନ ଆଶୀର୍ବାଦ କରନ୍ତୁ। ବନ୍ଧୁଗଣ, ଆପଣମାନଙ୍କୁ ଏହି ଛୋଟ କାହାଣୀଟି କିପରି ପସନ୍ଦ କଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ରହିଲି, ଧନ୍ୟବାଦ।